ଦୁହେଁ କାଦୁଅରେ ପଡ଼ିବା, କିନ୍ତୁ ମଜା କେବଳ ଘୁଷୁରିକୁ ମିଳିବ। ଘୁଷୁରି କାଦୁଅକୁ ଭଲ ପାଏ, ଆଉ ସେ ଚାହେଁ ଆପଣ ବି ସେଇ କାଦୁଅରେ ଗଡ଼ନ୍ତୁ। କିଛି ଲୋକ ସମାଧାନ ଚାହାନ୍ତି ନାହିଁ, ସେମାନେ କେବଳ ଆପଣଙ୍କ ସମ୍ମାନ ତଳେ ପକାଇ ମଜା ନିଅନ୍ତି। ସେମାନଙ୍କଠାରୁ ଜିତିବାର ଭଲ ଉପାୟ ହେଉଛି ସେ ଖେଳ ଖେଳନ୍ତୁ ହିଁ ନାହିଁ। ରାସ୍ତାରେ ଯାଉଥିବା ପ୍ରତ୍ୟେକଟି ଭୋକୁଥିବା କୁକୁର ଉପରକୁ ପଥର ଫିଙ୍ଗିଲେ ଆପଣ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ଯେଉଁମାନେ ବୁଝିବାକୁ ଚାହାନ୍ତି ନାହିଁ ସେମାନଙ୍କୁ ବୁଝେଇବା ଆପଣଙ୍କର ସମୟ ବର୍ବାଦୀ। ନୀରବ ରୁହନ୍ତୁ, ସେମାନଙ୍କୁ ଭୋକିବାକୁ ଦିଅନ୍ତୁ। ଦିନ ଆସିବ ସେମାନେ ଆପେ ଆପେ ଭୋକିବା ବନ୍ଦ ହୋଇଯିବ। ସେହିଭଳି ଆମ ଜୀବନରେ କିଛି ଲୋକ ଥାଆନ୍ତି ଯେଉଁମାନେ କିଛି କରି ହିଁ ପାରନ୍ତି ନାହିଁ। ଅନ୍ୟମାନଙ୍କ କାମ ଦେଖି ସେ କାମରୁ କମି ବାହାର କରନ୍ତି, ଆଉ ଦାନ୍ତ ଫାଡ଼ି ଚିଲେଇ ଚିଲେଇ ହସନ୍ତି। ଯେତେବେଳେ ଆପଣ କୌଣସି ବି କାମରେ ସକ୍ସେସ୍ ପାଇଯିବେ, ସେଇମାନେ ହିଁ ଆସିକି ତମ ଆଗ ପଛରେ କୁଁ କୁଁ ହେଇକି ଭୋକିବେ। ଯଦି ମୋ କଥାଟି ଭଲ ଲାଗିଛି ତ ଗୋଟେ ଲାଇକ୍, ସେୟାର, କମେଣ୍ଟ